ପ୍ରତିଶ୍ରୁତିରେ ସୀମିତ ବୀର ସୁରେନ୍ଦ୍ର ସାଏଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଭିଭିଏସ୍ ନଗରବାସୀଙ୍କୁ 14 ବର୍ଷ ହେଲା ଭଣ୍ଡେଇ ଚାଲିଛି ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ। ଜନ୍ମ ଜୟନ୍ତୀରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ପାଖରେ ଦାବି କଲା ବିଜେପି। ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି 37 ବର୍ଷ ହେଲା କାଳବନ୍ଦୀ ଜୀବନ ବିତାଇଥିଲେ ବୀର ସୁରେନ୍ଦ୍ର ସାଏ। 1977 ମସିହାରେ ହାଉସିଂ ବୋର୍ଡ ପକ୍ଷରୁ ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଆବାସିକ କଲୋନୀ ନିର୍ମାଣ ହେଲା। ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଏହି ଆବାସିକ କଲୋନୀ ନାମିତ କରାଗଲା। 2009 ମସିହାରୁ ସେଠାରେ ବରପୁତ୍ରଙ୍କର ଏହି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ପାଇଁ ଦାବି ହୋଇଆସୁଛି, କିନ୍ତୁ 14 ବର୍ଷ ବିତିଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏମିତି ବୈମାତୃକ ମନୋଭାବ ନେଇ କ୍ଷୋଭ ପ୍ରକାଶ କରିଛି ବିଜେପି। ମୁଁ ଜାଣିପାରୁନାହିଁ ଏ ସରକାରର କ'ଣ ହେଇଛି, ମାନେ କାହିଁକି ଏତେ ଅବହେଳିତ କରୁଛନ୍ତି ଆମର ପୂଜ୍ୟ ପୂଜକ ଯେଉଁମାନେ ଆମର ମହାପୁରୁଷମାନେ ଅତୀତରେ ଆମ ଜାତି ପାଇଁ, ଏ ମାଟି ପାଇଁ, ଏ ରାଜ୍ୟ ପାଇଁ ସବୁ ସଂଗ୍ରାମ କରିଯାଇଛନ୍ତି, ବଳିଦାନ ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ପୂଜ୍ୟ। ଏବଂ ଯେଉଁ ବନ୍ଧୁମାନେ ଏଠି ପୂର୍ଣ୍ଣାବ ମୂର୍ତ୍ତି ପାଇଁ ଦାବି କରୁଛନ୍ତି, ମୁଁ ମଧ୍ୟ ସେ ଦାବିକି ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ନିହାତି ଆବଶ୍ୟକ ଏଠି ବୀର ସୁରେନ୍ଦ୍ର ସାଏଜୀଙ୍କର ମୂର୍ତ୍ତିର ଏକ ପୂର୍ଣ୍ଣାବ ମୂର୍ତ୍ତିକି ମୁଁ ମଧ୍ୟ ଦାବି କରୁଛି, ଅତି ଶୀଘ୍ର ତାଙ୍କର ପୂର୍ଣ୍ଣାବ ମୂର୍ତ୍ତି ହେବାର ଆବଶ୍ୟକତା ରହିଛି। ମହାପୁରୁଷଙ୍କ ପ୍ରତି ଏତେ ଅବହେଳା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଭିଭିଏସ୍ ନଗର ପ୍ରତିଷ୍ଠା ହୋଇଥିବାରୁ ଅଞ୍ଚଳବାସୀ ବରପୁତ୍ରଙ୍କ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ ହେଉଛି। ପ୍ରତ୍ୟେକ ଯୁବପିଢ଼ିକି ଆଗକୁ ଆଣିକିରି ସମସ୍ତଙ୍କ ସ୍ୱରକୁ ଉତ୍ତୋଳନ କରିକିରି ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି, ଯିଏକି ଏଇ ଦସ୍ତଖତ ଅଭିଯାନରେ ସରକାରଙ୍କର କର୍ଣ୍ଣପାତ ହେଉ, ସରକାର ଏଇ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ଏଠୁ ବଡ଼ କରି ସ୍ଥାପନ କରନ୍ତୁ, ଏ ପାର୍କକୁ ଭଲ କରି ସଜାଇଛନ୍ତୁ, ଏ ଏରିଆର ଯେ ଆମର ଯେ ଯୁବପିଢ଼ି ଅଛନ୍ତି ସମସ୍ତେ ଉତ୍ସାହିତ ହୋଇ ଯେ ଆଗକୁ ସମ୍ମାନ ସହିତ କାମ କରିବା ପାଇଁ ଗୋଟେ ଆଗକୁ ଆସିବେ, ସେଥିପାଇଁ ଆମମାନଙ୍କ ଦାବି। ଭାରତୀୟ ଜନତା ପାର୍ଟି ପ୍ରତିବର୍ଷ ଯେଉଁ ଦାବି କରିଥିଲା ସେ ଦାବିକୁ ଆହୁରି ଦ୍ୱିଗୁଣିତ କରିଛି। ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ତିଆରି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହୋଇପାରିନି, କାରଣ ସେ ଥରେ ହୋଇଥିଲା ସେଟାକୁ, ସେଟା କରିଥିଲେ ସେତେବେଳେ ଯେ ଆମର ଜୟଦେବ ବିହାର ଛକରେ ବସିବା ପାଇଁ ସେତେବେଳେ ନିଷ୍ପତ୍ତି ନେଇଥିଲେ, ଆମେ କହିଲୁ ନାହିଁ ବୀର ସୁରେନ୍ଦ୍ର ସାଏ ନଗର ବସୁ। ରାଜ୍ୟ ସଂସ୍କୃତି ବିଭାଗର ପ୍ରତିବର୍ଷ ବର୍ଷକୁ 10ଟି ପ୍ରତିମୂର୍ତ୍ତି ପାଇଁ ନିଷ୍ପତ୍ତି ନିଆଯାଉଛି, ତେଣୁ 10ଟି ପ୍ରତିମୂର୍ତ୍ତି ଓଡ଼ିଶା ସାରା ବସିବ, ତେଣୁ ତା ଭିତରେ ଆମେ ସେଇ କମିଟିରେ ପକାଇ କେମିତି ବଡ଼ ପ୍ରତିମୂର୍ତ୍ତି କରିବୁ, ତେଣୁ ସେଥିପାଇଁ ଆମେ ନିଷ୍ପତ୍ତି ନେଉଛୁ, ତେଣୁ ତାଙ୍କ ସହିତ ଯୋଗାଯୋଗ ରଖିଛୁ। ଯୋଜନା ଚାଲିଛି, ସେଟା କମ୍ୟାନ୍ୱରେ ଫେଜ୍ ୱାଇଜ୍ ଚାଲିଛି, ସେଟା ନିଶ୍ଚିତ ଭାବେ ଟିକିଏ ଡେରି ହୋଇଛି, କିନ୍ତୁ ସେଟା ନିଶ୍ଚିତ ଭାବରେ ହେବ ଏବଂ ତା ପାଇଁ ଗୁରୁତ୍ୱ ଦିଆଯାଉଛି କିଭଳି ସମଗ୍ର ଓଡ଼ିଶାରେ ଯେତେ ବରପୁତ୍ର ଅଛନ୍ତି ତାଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ ଏବଂ ସମଗ୍ର ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ଆପଣମାନେ ଚେଷ୍ଟା କରୁଛନ୍ତି, ସମଲେଶ୍ୱରୀ ହେଉ, ପୁରୀ ଶ୍ରୀମନ୍ଦିର ହେଉ କି ବିରଜାକ୍ଷେତ୍ର ହେଉ, ସବୁଠି ସାମଗ୍ରିକ ଭାବେ ଚାଲିଛି। 14 ବର୍ଷ ହେଲା ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସବୁ ପାଣିର ଗାର ପାଲଟିଛି। ଯଦି ଶୀଘ୍ର ଏହି କାମକୁ ତ୍ୱରାନ୍ୱିତ ନ କରାଯାଏ ତେବେ ଏହା ଆନ୍ଦୋଳନର ରୂପ ନେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।